ମସଲା ଚକୁଳି ଆପଣମାନେ ବିରି ଏବଂ ଚାଉଳର ଚକୁଳି କରିକି ଖାଇଥିବେ, କିନ୍ତୁ ଏପରି ମସଲା ଚକୁଳି କେବେ ଖାଇନଥିବେ। ବିରି ଚାଉଳର ଚକୁଳି ଖାଇ ଖାଇ ଯଦି ଆପଣମାନଙ୍କୁ ଭଲ ଲାଗୁନି, କିଛି ନୂଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହିଭଳି ମସଲା ଚକୁଳି କରିକି ଖାଆନ୍ତୁ। ମସଲା ଚକୁଳି ତା ସହିତ ଭୃଷଙ୍ଗ ପତ୍ର ଚଟଣି, ମୁଁ କେମିତି ମସଲା ଚକୁଳି କରୁଛି ଆଉ ଭୃଷଙ୍ଗ ପତ୍ର ଚଟଣି କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ ଧୋଇକି ଏବେ କାକୁଡ଼ି କରଣାରେ ତାକୁ ଭଲ ଭାବରେ କରି ନେଉଛି। ଆପଣମାନେ ଯଦି ଚାହିଁବେ ବି ପନିକିର ବି ଛୋଟ ଛୋଟ ପିସ୍ କରିକି ଆଳୁକୁ କାଟିପାରିବେ। ମୁଁ ଦେଖନ୍ତୁ ଗୋଟା ଆଳୁକୁ ପୁରା ଗ୍ରେଟ୍ କରିନେବି ଏବେ। ଦେଖନ୍ତୁ ମୁଁ ଗୋଟେ ଆଳୁ ଗ୍ରେଟ୍ କରିନେଲି। ଏବେ ଗୋଟେ ଗିନା ମୁଁ ଅଟା ପକାଇ ନେଲି। ଗୋଟେ ଗିନା ଯଦି ଅଟା ନେଉଛନ୍ତି ତାଠୁ ଟିକେ ଅଳ୍ପ ସୁଜି ନେବେ, ଯେତିକି ଅଟା ପକେଇବେ ତାର ଅଳ୍ପ ଟିକେ ସୁଜି ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ସେଇ ଗିନାରେ ମୁଁ ପାଣି ନେଇଗଲି, ଆଉ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଆପଣମାନେ ଦେଖୁଥାନ୍ତୁ କେମିତି ମୁଁ କରୁଛି। ଏଠି ଦେଖନ୍ତୁ ଗୋଟେ ଟମାଟୋକୁ କାଟି ନେଇଛି, ଆଉ ମୁଁ ଏ ଟମାଟୋକୁ ଗ୍ରେଟ୍ କରିକି ସେ ବ୍ୟାଟର୍ରେ ପକାଇ ନେବି। ଆପଣମାନେ ଚାହିଁଲେ ବି ଲେମ୍ବୁ ରସ ଏଠି ଦେଇପାରିବେ। ମୁଁ ଏଠି ଟମାଟୋ ଟିକେ ପକାଇ ନେଉଛି। ତାପରେ ତାକୁ ଘୋଡ଼େଇକି ଆମେ 5 ମିନିଟ୍ ସୁଜିଟାକୁ ଫୁଲିବାକୁ ଛାଡ଼ିଦେବା। ଏବେ ଆମେ ଭୃଷଙ୍ଗ ପତ୍ର ଚଟଣି କରିବା। ଭୃଷଙ୍ଗ ପତ୍ର ଚଟଣି ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି କିଛି ଗୁଡ଼ ନେଇଛି, କିଛି ତେନ୍ତୁଳି ଟିକେ ନେଇଛି, 2ଟା କଞ୍ଚା ଲଙ୍କା, ଲୁଣ ଆଉ ଭୃଷଙ୍ଗ ପତ୍ର। ଦେଖନ୍ତୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭୃଷଙ୍ଗ ପତ୍ର ଚଟଣି। ବହୁତ ଟେଷ୍ଟି ଏଇ ଚଟଣିଟା ଲାଗେ, ଆପଣମାନେ ବି ଏମିତି ଚଟଣି କରିକି ଖାଇବେ। ତାପରେ ଦେଖନ୍ତୁ ଏଠି ମୋର ସୁଜି ଫୁଲି ଯାଇଛି, ଏବେ ତାକୁ ମସଲା ସବୁ ପକାଇଦେବା। ଏଠି ଟିକେ ଜିରା ନେଇଛି, ଆଉ ଟିକେ ଶୁଖିଲା ଲଙ୍କା ନେଇଛି, ଟମାଟୋ କିଛି ନେଇଛି, ଆଉ ଟିକେ ଜିରା ଗୁଣ୍ଡ ନେଇଛି, ଆଉ ତାକୁ ଏବେ ପକାଇଦେଲି। ଆଉ ଭଲ ଭାବରେ ତାକୁ ଏବେ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଚକୁଳି ତିଆରି କରିବା। ଏବେ ତାୱା ଗରମ ହୋଇଗଲାଣି, ଏବେ ତେଲ ଦେଇଦେବା, ଆଉ ଏବେ ବ୍ୟାଟର୍କୁ ପକାଇଦେବା। ଆପଣମାନେ ମିଡ଼ିୟମରେ ଗ୍ୟାସ୍କୁ ରଖିବେ, ଆଉ ନହେଲେ ସ୍ପିଡ଼୍ରେ ଯଦି କରିବେ ତାହେଲେ ଚକୁଳି ପୋଡ଼ିଯିବ, ଭଲ ଲାଗିବନି। ମିଡ଼ିୟମରେ ରଖିକି ତାକୁ ଭଲ ଭାବରେ ଆମେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଏଠି ମୋର ଗୋଟେ ଚକୁଳି ହୋଇଯାଇଛି, କେତେ ସୁନ୍ଦର ୟମି ଲାଗୁଛି ଦେଖନ୍ତୁ। ଏବେ ଆମେ ଆଉ ଗୋଟେ ଚକୁଳି କରିନେବା, ଆଉ ତେଲ ଏମିତି ଲଗାଇ ନେବା ତାୱାରେ। ଏ ଚକୁଳିଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣମାନେ ତ ସବୁବେଳେ ବିରି ଚାଉଳର ଚକୁଳି ଖାଉଛନ୍ତି, ଖାଇ ଖାଇ ବି ଆପଣଙ୍କୁ ଭଲ ଲାଗୁନଥିବ, ଅନ୍ୟ କିଛି ଖାଇବାକୁ ଇଚ୍ଛା ହେଉଥିବ, ତେଣୁକରି ଏମିତି ମସଲା ଚକୁଳି କରିକି ଖାଇବେ, ଆଉ ଛୋଟ ପିଲାମାନଙ୍କୁ ବି ଦେବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି। ମସଲା ଚକୁଳି ଆଉ ଭୃଷଙ୍ଗ ପତ୍ର ଚଟଣି ମୋର ହୋଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମସଲା ଚକୁଳିଟି କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।